ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର ଗୁରୁର୍ ସାକ୍ଷାତ୍ ପରମ୍ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁଭ୍ୟୋ ନମଃ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଶବ୍ଦ ରୂପ ପଢ଼ିବା। ଆଜି ଆମେ ସ୍ୱରାନ୍ତ ଶବ୍ଦ ବାଲକ, ଲତା, ଫଲମ ଏହି ତିନୋଟି ଶବ୍ଦକୁ ଭଲ ଭାବରେ ଜାଣିବା। ତା ସହିତ କେତୋଟି କାରକ ଅଛି ଏବଂ କେତୋଟି ବିଭକ୍ତି ଅଛି, ବଚନ କେତେ ପ୍ରକାର, ଆଜି ଆମେ ଜାଣିବା। ସ୍ୱରାନ୍ତ ଶବ୍ଦ କାହାକୁ କୁହାଯାଏ ଦେଖିବା। ଯେଉଁ ଶବ୍ଦମାନଙ୍କ ଅନ୍ତରେ ସ୍ୱର ବା ଅଜ୍ ଥାନ୍ତି ସେଗୁଡ଼ିକୁ ସ୍ୱରାନ୍ତ ବା ଅଜନ୍ତ କୁହାଯାଏ। ଯେଉଁ ଶବ୍ଦମାନଙ୍କର ଅନ୍ତରେ, ଅନ୍ତ ଅର୍ଥାତ୍ ଶେଷରେ ସ୍ୱର, ସ୍ୱରବର୍ଣ୍ଣ ଅଥବା ଅଚ୍, ଅଚ୍ ବି ସ୍ୱରବର୍ଣ୍ଣ ହିଁ, ସ୍ୱରକୁ ଆଉ ଆମେ ଆଉ ଗୋଟେ ପ୍ରକାର ଅଚ୍ କହିଥାଉ, ଥାନ୍ତି ସେଗୁଡ଼ିକୁ ସ୍ୱରାନ୍ତ କୁହାଯାଏ। ମାନେ ଯେଉଁ ଶବ୍ଦର ଅନ୍ତିମ ବର୍ଣ୍ଣ ସ୍ୱରବର୍ଣ୍ଣ ହୋଇଥିବ ତାକୁ ଆମେ ସ୍ୱରାନ୍ତ କହିଥାଉ। ଏଠି ଅଚ୍ ଦିଆଯାଇଛି ଦେଖ। ଅ, ଇ, ଉ, ଋ, ଋ, ଏ, ଓ, ଐ, ଔ ଏମାନେ ହେଉଛନ୍ତି ଅଜ୍ ବର୍ଣ୍ଣ, ଯାହାକି ସ୍ୱରବର୍ଣ୍ଣ। ସବୁ ସ୍ୱରବର୍ଣ୍ଣ ଏଠି ଅଛନ୍ତି। ଅ ଏଠି ଆ ହେଇଯାଏ, ଇ ହର୍ଷଇ ଅଛି ଦୀର୍ଘ ହୋଇଯାଏ, ହର୍ଷଉ ଅଛି ଦୀର୍ଘ ହେଇଯାଏ। ଏମିତି କରିକି ସବୁ ସ୍ୱରବର୍ଣ୍ଣ ଏଠି ମିଶ୍ରିତ ଅଛନ୍ତି। କାରକ ଓ ବଚନକୁ ଆଶ୍ରୟ କରି ଶବ୍ଦର ଯେଉଁ ପରିବର୍ତ୍ତନ ହୁଏ ତାହାକୁ ଆମେ ପଦ ବା ଶବ୍ଦ ରୂପ କୁହାଯାଏ ବା କହିଥାଉ। କାରକ ବଚନକୁ ଆଶ୍ରୟ କରି ଶବ୍ଦର ଯେଉଁ ପରିବର୍ତ୍ତନ ହୁଏ ତାହାକୁ ଆମେ ପଦ ବା ଶବ୍ଦ ରୂପ କହିଥାଉ। କାରକ ଓ ବିଭକ୍ତି, ଆଜି ଆମେ କାରକ ବିଭକ୍ତି ଜାଣିବା। ଆଦୌ ଆମେ ବିଭକ୍ତିକୁ ଜାଣିଯିବା, ତାପରେ କାରକକୁ ଦେଖିବା। ବିଭକ୍ତି, ବିଭକ୍ତି ସାତୋଟି, ସାତ ଗୋଟି ବିଭକ୍ତି। ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଏହା ହେଉଛି ସାତଟି ବିଭକ୍ତି। ଏଠି ପ୍ରତ୍ୟେକଟି ବିଭକ୍ତିର, ପ୍ରତ୍ୟେକ ବିଭକ୍ତିର କ'ଣ ଅଛି ନା ବିଭକ୍ତି ଚିହ୍ନ ଅଛି। ନା ବିଭକ୍ତି ଚିହ୍ନ କ'ଣ? ଆମେ ଓଡ଼ିଆ ସେଣ୍ଟେନ୍ସରୁ ଯେତେବେଳେ ଓଡ଼ିଆ ବାକ୍ୟକୁ ଯେତେବେଳେ ସଂସ୍କୃତରେ ଅନୁବାଦ କରିଥାଉ ସେତେବେଳେ ଆମକୁ ଏଇ ବିଭକ୍ତି ଚିହ୍ନ ବହୁ କାମରେ ଆସିଥାଏ। ଯେମିତି ପ୍ରଥମା ବିଭକ୍ତି ଟିଏ, ଏଇଟା ଏକ ବଚନରେ ସବୁ ଲେଖାଯାଇଛି। ବାଲକଟି, ଫର ଏକ୍ଜାମ୍ପଲ ବାଲକଟି, ବାଲକ ଦୁଇଟି, ବାଲକ ମାନେ। ଏମିତି ଦ୍ୱିତୀୟରେ କ'ଣ ହେବ ନା ଟିକୁ, କୁ ଲାଗିଲେ ଜାଣିବା ଆମେ ଦ୍ୱିତୀୟା। ତୃତୀୟରେ କ'ଣ ଦ୍ୱାରା। ସେମିତି ଚତୁର୍ଥୀରେ ପାଇଁ, ପଞ୍ଚମୀରେ ଠାରୁ ଅଥବା ରୁ, ଷଷ୍ଠୀ ବିଭକ୍ତିରେ ର, ସପ୍ତମୀ ବିଭକ୍ତିରେ ଠାରେ ଅଥବା ରେ। ସେମିତି ଏପଟେ ଦେଖିବା କାରକ, କର୍ତ୍ତୃକାରକ। ପ୍ରଥମା ବିଭକ୍ତିରେ କର୍ତ୍ତୃକାରକ ଲାଗେ, ଦ୍ୱିତୀୟା ବିଭକ୍ତିରେ କର୍ମକାରକ ଲାଗିଥାଏ, ତୃତୀୟା ବିଭକ୍ତିରେ କରଣକାରକ ଲାଗିଥାଏ, ଚତୁର୍ଥୀ ବିଭକ୍ତିରେ ସମ୍ପ୍ରଦାନ କାରକ ଲାଗିଥାଏ, ସମ୍ପ୍ରଦାନ, ପଞ୍ଚମୀ ବିଭକ୍ତିରେ ଅପାଦାନ କାରକ ଲାଗିଥାଏ। ଷଷ୍ଠୀ ବିଭକ୍ତିରେ କିନ୍ତୁ କୌଣସି କାରକ ନାହିଁ, ତାକୁ ଆମେ ସମ୍ବନ୍ଧେ ଷଷ୍ଠୀ ବୋଲି କହିଥାଉ, ସେ କାରକ ନୁହଁ। ତାପରେ ସପ୍ତମୀ ବିଭକ୍ତିରେ ଅଧିକରଣ କାରକ ଲାଗିଅଛି। ଆଗକୁ ବିସ୍ତାର ରୂପରେ ଜାଣିବା। ଏବେ ଆମେ ବଚନ ଦେଖିବା। କୌଣସି ବି ଶବ୍ଦ ରୂପକୁ ପଢ଼ିବା ପୂର୍ବରୁ ଆମକୁ ବଚନ ବିଷୟରେ, ବିଭକ୍ତି ବିଷୟରେ ଜ୍ଞାନ ହେବା ନିତାନ୍ତ ଆବଶ୍ୟକ। ତା ସହିତ ଲିଙ୍ଗ ଜ୍ଞାନ ହେବା ଆବଶ୍ୟକ। ବଚନ କେତେ ପ୍ରକାର ନା ବଚନ ତିନି ପ୍ରକାର, ଏକ ବଚନ, ଦ୍ୱି ବଚନ, ବହୁ ବଚନ। ଏକ ବଚନରେ ଜଣେକୁ ବୁଝାଏ, ଏକ ବଚନରେ ଜଣେକୁ ବୁଝାଏ। ଦ୍ୱି ବଚନରେ ଦୁଇ ଜଣଙ୍କୁ ବୁଝାଏ। ବହୁ ବଚନରେ ତିନି ଜଣ ଅଥବା ତାଠୁ ଅଧିକ, ତିନି ଜଣ ଅଥବା ତାଠୁ ଅଧିକ ଲୋକଙ୍କୁ ବହୁ ବଚନରେ ବୁଝାଏ। ଏକ ବଚନରେ ଜଣକୁ, ଦୁଇ ବଚନରେ ଦୁଇ ବଚନରେ ଦୁଇ ଜଣଙ୍କୁ, ବହୁ ବଚନରେ ତିନି ଅଥବା ତିନିରୁ ଅଧିକ ହୋଇଥିଲେ ତାଙ୍କୁ ବହୁ ବଚନରେ ଗଣାଯାଏ। ଏବେ ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ଗୋଟେ ଦେଖିବା, ଯୋଉଟା ବାଲକ ଶବ୍ଦ। ବାଲକ ଶବ୍ଦଟି ଅକାରାନ୍ତ କେମିତି ଜାଣିବା ଆମେ? ଅକାରାନ୍ତ ନା ଆକାରାନ୍ତ କେମିତି ଜାଣିବା? ଦେଖିବା। ବାଲକ, ଏ ବାଲକ ଶବ୍ଦଟା ଲାଷ୍ଟକୁ ଆମକୁ କ'ଣ ଶୁଭୁଛି ନା ବାଲକ ଅ ଶୁଭୁଛି। ଯେମିତି ଲତା ଆ ଶୁଭୁଛି, କବି ଇ ଶୁଭୁଛି, ନଦୀ ଇ ଶୁଭୁଛି। ତ ଆମେ କେମିତି ଜାଣିବା ନା ଲାଷ୍ଟରେ ଅନ୍ତରେ ଅକାରାନ୍ତ ଅନ୍ତରେ କ'ଣ ଶୁଭୁଛି ନା ଅ ଶୁଭୁଛି। ଅକାରାନ୍ତ ଅନ୍ତରେ ଅ ଶୁଭୁଛି। ଆଉ ଏ ବାଲକ ଶବ୍ଦଟା କୋଉ ଲିଙ୍ଗରେ ଅଛି ରେ ପିଲେ? ନା ବାଲକ ଶବ୍ଦଟା ପୁଂଲିଙ୍ଗରେ ଅଛି। ଲାଷ୍ଟକୁ କ'ଣ ଶୁଭୁଛି ନା ଅ ଶୁଭୁଛି। ସେଥିପାଇଁ ଅକାରାନ୍ତ ପୁଂଲିଙ୍ଗ ବାଲକ ଶବ୍ଦ। ତ ତାର ରୂପ ଗୁଡ଼ିକ ଜାଣିବା। ଦେଖ, 7ଟି ବିଭକ୍ତିରେ ବିଭକ୍ତ ହୋଇଅଛି, ଶେଷରେ ସମ୍ବୋଧନ। ସେମିତି ଏହି ଶବ୍ଦଟା 3ଟି ବଚନରେ ବି ବିଭକ୍ତ ହୋଇଅଛି, ଏକ ବଚନ, ଦ୍ୱିବଚନ, ବହୁବଚନ। ଏହି ବାଲକ ଶବ୍ଦର ରୂପଟି ଦେଖିବା ଏବେ। ରୂପ କେମିତି ହବ? ବାଲକଃ ବାଲକୌ ବାଲକାଃ, ବାଲକಂ ବାଲକୌ ବାଲକାନ୍, ବାଲକେନ ବାଲକାଭ୍ୟାಂ ବାଲକୈଃ, ବାଲକାୟ ବାଲକାଭ୍ୟାಂ ବାଲକେଭ୍ୟଃ, ବାଲକାत् ବାଲକାଭ୍ୟାಂ ବାଲକେଭ୍ୟଃ, ବାଲକସ୍ୟ ବାଲକयोः ବାଲକାନାं, ବାଲକେ ବାଲକयोः ବାଲକେषु, हे ବାଲକ हे ବାଲକौ हे ବାଲକାः। ଏଠି ଆମେ ଆଉ ଥରେ ଦେଖିବା। ବାଲକଃ ବାଲକୌ ବାଲକାः, ବାଲକಂ ବାଲକୌ ବାଲକାन्, ବାଲକେନ ବାଲକାଭ୍ୟାं ବାଲକୈः, ବାଲକାୟ ବାଲକାଭ୍ୟାं ବାଲକେଭ୍ୟः, ବାଲକାत् ବାଲକାଭ୍ୟାं ବାଲକେଭ୍ୟः, ବାଲକସ୍ୟ ବାଲକयोः ବାଲକାନାं, ବାଲକେ ବାଲକयोः ବାଲକେषु, हे ବାଲକ हे ବାଲକୌ हे ବାଲକାः। ଆମେ ଦେଖିବାରେ ପିଲେ ଏଠି ପ୍ରଥମା ବିଭକ୍ତି ଦ୍ୱିତୀୟା ବିଭକ୍ତି ର ଦ୍ୱିବଚନ ଦିଟା ଯାକ ସମାନ। ଏଇ ଦିଟା ସମାନ, ଦିଟା ଯାକ ଆମ ସମାନ ଅଛନ୍ତି। ଏରା କ'ଣ ଅଛନ୍ତି ନା ସମାନ ଅଛନ୍ତି। ସେମିତି ତୃତୀୟା ଚତୁର୍ଥୀ ପଞ୍ଚମୀର ଦ୍ୱିବଚନ କ'ଣ ଅଛି ନା ସମାନ ଅଛି, ବାଲକାଭ୍ୟାମ ବାଲକାଭ୍ୟାମ ବାଲକାଭ୍ୟାମ। ସେମିତି ଷଷ୍ଠୀ ସପ୍ତମୀର ଦ୍ୱିବଚନ ବାଲକୟୋଃ ବାଲକୟୋଃ ସମାନ ଅଛି। ଏପଟେ ଦେଖିବା ଚତୁର୍ଥୀ ପଞ୍ଚମୀ ଏହି ଦିଟା ବିଭକ୍ତିର ଯୋଉ ବହୁବଚନ ରୂପ ସମାନ। ପ୍ରଥମା ବିଭକ୍ତିରେ ଯୋଉ ବାଲକ ଅଛି ସମ୍ବୋଧନରେ ସେଇଟା ଖାଲି କ'ଣ ଅଛି ବିସର୍ଗ ନାହିଁ, ବାକି ସବୁ ସମାନ ଅଛି। ବାଲକ ଶବ୍ଦ ପରିକି ଆଉ କେତେ ଗୁଡ଼ିଏ ଶବ୍ଦ ଦେଖିବା, ସେଇ ଅକାରାନ୍ତ ପୁଂଲିଙ୍ଗ ଶବ୍ଦ। ରାମ, ଅମର, ସୁର, ନର, ମାନବ, ଜନ, ମହୋଦୟ, ମହାଦେବ, କୃଷ୍ଣ, ଗୋପାଳ, ବାସୁଦେବ, ବିଜୟ, ଅଶ୍ୱ, ଗଜ, ସିଂହ, ମୟୂର, କାକ, କପୋତ, ବୃକ୍ଷ, ପାଦପ, ପର୍ବତ, ଆମ୍ର, ବଟ, ଖଗ, ପିତାମହ, ବିଦ୍ୟାଳୟ, ପରିଣାମ, ଶିକ୍ଷକ, ମହାପୁରୁଷ, ଛାତ୍ର, ବର୍ଣ୍ଣ, ଦେବ, ଶବ୍ଦ, ବ୍ୟବହାର, ଅଙ୍କ ଇତ୍ୟାଦିର ରୂପ ବାଲକ ଶବ୍ଦ ରୂପ ପରି ହୁଏ। ଏଠି ଦାର, ଦାର ମାନେ ସ୍ତ୍ରୀ, ଏହି ଶବ୍ଦ ବି ବାଲକ ଶବ୍ଦ ପରିକା ହୁଏ। ଲାଜ, ଖଇ, ଅକ୍ଷତ ହେଉଛି ଅଭଙ୍ଗା ଅରୁଆ ଚାଉଳ। ତ ଏହି ଶବ୍ଦ ଗୁଡ଼ିକ ନିତ୍ୟ ବହୁବଚନାନ୍ତ। ଏହି ଶବ୍ଦ ମାନଙ୍କର ଏକ ବଚନ ଦ୍ୱିବଚନ ନାହିଁ। ତ ଇଏ ଯେମିତି ଉଦାହରଣ ସ୍ୱରୂପ ଦାରାହା, ପ୍ରଥମ ବିଭକ୍ତିରେ ଦାରା ହେବ, ଦ୍ୱିତୀୟ ବିଭକ୍ତିରେ ଦାରାନ ହେବ, ତୃତୀୟ ବିଭକ୍ତିରେ ଦାରେଇହି ହେବ, ଚତୁର୍ଥୀରେ ଦାରେଭ୍ୟ, ପଞ୍ଚମୀରେ ଦାରେଭ୍ୟ, ଷଷ୍ଠୀରେ ଦାରାଣାମ, ସପ୍ତମୀରେ ଦାରେଷୁ, ସମ୍ବୋଧନରେ ଦାରାହା। ତ ଏମିତି ପ୍ରକାରରେ ନିତ୍ୟ ବହୁବଚନାନ୍ତ ଏଇ ଯେଉଁ ଶବ୍ଦ ଦାର, ଲାଜ ଏବଂ ଅକ୍ଷତ ହୋଇଥାଏ। ପ୍ରତ୍ୟେକ ଶବ୍ଦର 24 ଗୋଟି ରୂପ ଥାନ୍ତି, ରୂପ ଥାଏ। ପ୍ରତ୍ୟେକ ଅକାରାନ୍ତ ପୁଂଲିଙ୍ଗ ମୂଳ ଶବ୍ଦର 24 ଗୋଟି ରୂପ ହୁଏ, ଏହାର ବି ହୁଏ, ସମସ୍ତଙ୍କର 24 ଗୋଟି ଥାନ୍ତି। ଯେମିତି 7ଟା ବିଭକ୍ତି ଆଉ ସମ୍ବୋଧନ 7, ତାପରେ ଏକବଚନ, ଦ୍ୱିବଚନ, ବହୁବଚନ। 7 ଇଣ୍ଟୁ 3, 7 3 21, ଏବଂ 3ଟା ସମ୍ବୋଧନ, ଏକବଚନ, ଦ୍ୱିବଚନ, ବହୁବଚନ। ଏମିତି କରିକି 24ଟା ଶବ୍ଦ ରୂପ ହୋଇଥାଏ। ଏବେ ଆମେ ଦେଖିବା ଶବ୍ଦ ରୂପ ଗୁଡ଼ିକର ଏକବଚନ ପ୍ରୟୋଗ। ଏକବଚନ ପ୍ରୟୋଗ ଏବେ ଦେଖିବା। ପ୍ରଥମା ବିଭକ୍ତି, ସହ ସୁନ୍ଦର ବାଲକ ଅସ୍ତି, ସେ ସୁନ୍ଦର ବାଲକ ଅଟେ। ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟା ବିଭକ୍ତି, ସହ ବାଲକಂ ପଶ୍ୟତି, ସେ ବାଲକକୁ ଦେଖୁଛି। ତୃତୀୟା ବିଭକ୍ତି, ସହ ବାଲକେନ ସହ କ୍ରୀଡ଼ତି, ସେ ବାଲକର ସହିତ ଖେଳୁଛି। ଚତୁର୍ଥୀ ବିଭକ୍ତି, ସହ ବାଲକାୟ ପୁସ୍ତକಂ ଦଦାତି, ସେ ବାଲକଟିକୁ ପୁସ୍ତକ ଦେଉଅଛି। ପଞ୍ଚମୀ ବିଭକ୍ତି, ସହ ବାଲକା ସନ୍ଦେଶం ଶୃଣୋତି, ସେ ବାଲକ ଠାରୁ ସନ୍ଦେଶ ଶୁଣୁଛି। ଷଷ୍ଠୀ ବିଭକ୍ତି, ସହ ବାଲକସ୍ୟ ପିତା ଅସ୍ତି, ସେ ବାଲକର ପିତା ଅଟେ। ସପ୍ତମୀ ବିଭକ୍ତି, ସହ ବାଲକେ ବିଶ୍ୱସିତି, ସେ ବାଲକରେ ବିଶ୍ୱାସ କରେ। ସମ୍ବୋଧନ, ହେ ବାଲକ ଆଗଚ୍ଛ, ହେ ବାଲକ ଆସ। ଏବେ ଧ୍ୟାନ ଦେବା କଥାରେ ପିଲେ, ରାମ, ଅମର, ସୁର, ନର, ମୟୂର, ବୃକ୍ଷ, ଆମ୍ର, ଶିକ୍ଷକ, ମହାପୁରୁଷ, ଛାତ୍ର, ବ୍ୟବହାର, ଏହି ଶବ୍ଦ ଗୁଡ଼ିକରେ କିଞ୍ଚିତ ଟିକେ ପରିବର୍ତ୍ତନ ହୁଏ ନା। କେଉଁ ଜାଗାରେ ହୁଏ? ତୃତୀୟା ଏକବଚନ, ଷଷ୍ଠୀ ବହୁବଚନରେ। ଏମାନେ ବି ଅକାରାନ୍ତ ପୁଂଲିଙ୍ଗ ଶବ୍ଦ। ରାମ ବାଲକ ପରିକା ଚଳିବ, ଅମର ବାଲକ ପରିକା ଚଳିବ, ବାକି ଟିକେ କିଞ୍ଚିତ ୟାଙ୍କର ପରିବର୍ତ୍ତନ ହୁଏ। କେଉଁ ଜାଗାରେ ନା ତୃତୀୟା ଏକବଚନରେ ନକାର ଜାଗାରେ ଅଣକାର ହୁଏ। ଯେମିତି ରାମ ରାମେଣ ତୃତୀୟା ହେଲା, ଯେମିତି ବାଲକେ ନ ହେଇଥିଲା, ନକାର ହେଇଥିଲା, ଏଟା ଦେଖ ନକାର ହେଇଥିଲା, ଏଠି ରାମେଣରେ ଅଣକାର ହଉଛି, ଅଣ ହଉଛି, ତ ରାମାଣାମ ହଉଛି। ଏଥିରେ କ'ଣ ଥିଲା ଏବେ ବାଲକା ନାମ, ତ ଏଠି ରାମାଣାମ ହଉଛି। ତ କିଞ୍ଚିତ ଟିକେ ପରିବର୍ତ୍ତନ ହଉଛି ଏଇ ଶବ୍ଦ ଗୁଡାକରେ। ଅକାରାନ୍ତ ପୁଂଲିଙ୍ଗ ବାଲକ ଶବ୍ଦ ତ ଆମେ ପଢି ସାରିଛେ। ଏବେ ଅକାରାନ୍ତ ନପୁଂସକ ଲିଙ୍ଗ ଫଲ ଶବ୍ଦକୁ ଦେଖିବା। ଚାଲ ସମସ୍ତେ ଧ୍ୟାନପୂର୍ବକ ଶୁଣିବା ଆଉ ପଢିବା। ଫଲମ ଫଲେ ଫଲାନି, ଫଲମ ଫଲେ ଫଲାନି, ଫଲେନ ଫଲାଭ୍ୟାମ ଫଲୈଃ, ଫଲାୟ ଫଲାଭ୍ୟାମ ଫଲେଭ୍ୟଃ, ଫଲାତ୍ ଫଲାଭ୍ୟାମ ଫଲେଭ୍ୟଃ, ଫଲସ୍ୟ ଫଲୟୋଃ ଫଲାନାମ, ଫଲେ ଫଲୟୋଃ ଫଲେଷୁ, ହେ ଫଲ ହେ ଫଲେ ହେ ଫଲାନି। ଆଉ ଥରେ ଦେଖିପାରିବେ, ଫଲମ ଫଲେ ଫଲାନି, ଫଲମ ଫଲେ ଫଲାନି। ଦେଖ ଅକାରାନ୍ତ ଯେଉଁ ପୁଂଲିଙ୍ଗ ଶବ୍ଦଟା ଅଛି ସେଇଟା ଯେମିତି ଚଳିବ ଏଟା ବି ସେମିତି ଚଳେ, ବାକି ଏଥିରେ ଛୋଟିଆ ପୃଥକ ଭେଦ ଅଛି, ଯାହାକି ପ୍ରଥମା ଦ୍ୱିତୀୟା ଏଇ ଦୁଇଟା ରୂପ ଅଲଗା ହୋଇଥାଏ। ଯାହାକି ପ୍ରଥମା ବିଭକ୍ତି ଦ୍ୱିତୀୟା ବିଭକ୍ତି ସେମ୍ ହେଇଥିଲେ ବି ଇଏ ପୁଂଲିଙ୍ଗ ସାଙ୍ଗରେ ମିଶେ ନାହିଁ। ଆମ ଅକାରାନ୍ତ ଯେଉଁ ବାଲକ ଶବ୍ଦ ଅଛି ତା ସାଙ୍ଗରେ ଇଏ ମିଶେ ନାହିଁ। ତ ତୃତୀୟାଠୁ ସପ୍ତମୀ ପର୍ଯ୍ୟନ୍ତ ଏବଂ ସମ୍ବୋଧନ ପର୍ଯ୍ୟନ୍ତ ସେମ୍ ରହେ। ତ ଦେଖିବା, ଦେଖ ଯେମିତି ଫଲେନ ବାଲକେନ, ଫଲାଭ୍ୟାମ ବାଲକାଭ୍ୟାମ, ଫଲୈଃ ବାଲକୈଃ, ଫଲାୟ ବାଲକାୟ, ଫଲାଭ୍ୟାಂ ବାଲକାଭ୍ୟାಂ, ଫଲେଭ୍ୟ ବାଲକେଭ୍ୟଃ, ଏମିତି ସମାନ ରୁହେ। ତ ଦେଖିଦେବାରେ ପିଲେ ଏଠି ସମାନ କ'ଣ କ'ଣ ରହୁଛି। ତ ଫଳ ଶବ୍ଦର କାରାନ୍ତ ନପୁଂସକ ଫଳ ଶବ୍ଦର ପ୍ରଥମା ଦ୍ୱିତୀୟା ବିଭକ୍ତି ଏକବଚନ, ଦ୍ୱିବଚନ, ବହୁବଚନ ଦୁଇଟା ଯାକ ସମାନ ରହେ, ଏତିକି ସମାନ ରହୁଛି। ତାପରେ ତୃତୀୟା, ଚତୁର୍ଥୀ, ପଞ୍ଚମୀର ଦ୍ୱିବଚନ ସମାନ ରହିବ, ଏ ତିନିଟା ଏଇଟା ସମାନ ରହିବ। ତାପରେ ଚତୁର୍ଥୀ ପଞ୍ଚମୀର ବହୁବଚନ ଦୁଇଟା ସମାନ ରହିବ। ତାପରେ ଷଷ୍ଠୀ ସପ୍ତମୀର ଦ୍ୱିବଚନ ସମାନ ରହିବ। ସମ୍ବୋଧନ ତ ୟା ସାଙ୍ଗେ ସମାନ ହିଁ ଅଛି। ଅକାରାନ୍ତ ନପୁଂସକଲିଙ୍ଗ ଫଲ ଶବ୍ଦ ପରି ଚଲୁଥିବା କେତେ ଗୁଡ଼ିଏ ଶବ୍ଦ ପତ୍ର, ଉଦ୍ୟାନ, ପୁଷ୍ପ, ଚିତ୍ର, ମିତ୍ରମ, ବସ୍ତ୍ରମ, ପାତ୍ରମ ଏମିତି ଆସିବ। ପତ୍ର ପତ୍ରମ, ଉଦ୍ୟାନ ଉଦ୍ୟାନମ, ପୁଷ୍ପମ ପୁଷ୍ପରୁ ପୁଷ୍ପମ, ଚିତ୍ର ଚିତ୍ରମ, ମିତ୍ର ମିତ୍ରମ, ବସ୍ତ୍ର ବସ୍ତ୍ରମ, ପାତ୍ର ପାତ୍ରମ, ମୁଖ, ନେତ୍ର, ଜ୍ଞାନ, ବଚନ, ନକ୍ଷତ୍ର, ପୁସ୍ତକ, ମୁଖ, ଦୁଃଖ ଇତ୍ୟାଦି ଫଳ ଶବ୍ଦର ରୂପ ପରି ହୁଏ। ଏହି ଶବ୍ଦ ଗୁଡ଼ିକ କେମିତି ହୁଏ ବୋଲେ ନା ଫଳ ଶବ୍ଦର ରୂପ ପରି ଏମାନେ ହୁଅନ୍ତି। ଏବେ ଆମେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦକୁ ଦେଖିବା। ଦେଖିବା ଡାଇରେକ୍ଟ ରୂପ ହିଁ ଯିବା, ରୂପକୁ ହିଁ ଯିବା। ଲତା ଲତେ ଲତାହା, ଲତାମ ଲତେ ଲତାହା, ଲତୟା ଲତାଭ୍ୟାମ ଲତାଭିः, ଲତାୟୈ ଲତାଭ୍ୟାମ ଲତାଭ୍ୟः, ଲତାୟାः ଲତାଭ୍ୟାମ ଲତାଭ୍ୟः, ଲତାୟାः ଲତयोः ଲତାନାಂ, ଲତାୟାಂ ଲତयोः ଲତାସୁ, ହେ ଲତେ ହେ ଲତେ ହେ ଲତାହା। ଆଉ ଥରେ ପଢ଼ିଦେବା ଦେଖ ନା, ଲତା ଲତେ ଲତାହା, ଲତାମ ଲତେ ଲତାହା। ଏଠି ଦେଖ ରେ ପିଲେ, ଏଇ ଦୁଇଟା ଯାକ ସମାନ ହେଉଛି, ପ୍ରଥମା ଓ ଦ୍ୱିତୀୟା ଦ୍ୱିବଚନ, ଆଉ ଦ୍ୱିତୀୟା ପ୍ରଥମାର ଯେଉଁ ବହୁବଚନ ସେଇଟା ବି ସମାନ ହେଉଛି। ତାପରେ ତୃତୀୟା ଚତୁର୍ଥୀ ପଞ୍ଚମୀର ଦ୍ୱିବଚନ ସମାନ, ସେଇ ତିନିଟା ସମାନ। ଷଷ୍ଠୀ ସପ୍ତମୀର ଦ୍ୱିବଚନ ବି ସମାନ ଅଛି, ସେମିତି ପଞ୍ଚମୀ ଆଉ ଷଷ୍ଠୀର ଏକବଚନ ବି ଏଠି ସମାନ ହେଉଛି। ତାପରେ ଚତୁର୍ଥୀ ପଞ୍ଚମୀ ଷଷ୍ଠୀର ବହୁବଚନ, ଚତୁର୍ଥୀ ଆଉ ପଞ୍ଚମୀର ବହୁବଚନ ସମାନ ହେଉଛି। ଏଠି ସମ୍ବୋଧନରେ ବି ପ୍ରଥମା ଏକବଚନ, ସମ୍ବୋଧନରେ ଏକବଚନ ଏବଂ ଦ୍ୱିବଚନ ସମାନ ହେଉଛି। ଏଇ ଲତା ଶବ୍ଦ ପରି ଚଲୁଥିବା କେତେ ଗୁଡ଼ିଏ ଶବ୍ଦ ଦେଖିବାକୁ ମିଳେ। ସଭା, ସ୍ୱତନ୍ତ୍ରତା, ଜନତା, ରକ୍ଷା, କ୍ରୀଡ଼ା, କଥା, ମହିଳା, ଶୋଭା, ସୀତା, ଗଙ୍ଗା, ଯମୁନା, ନିନ୍ଦା, କଲା, କକ୍ଷା, କାନ୍ତା ଇତ୍ୟାଦି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦର ରୂପ ଲତା ଶବ୍ଦ ରୂପ ସଦୃଶ ହୁଏ। ଏହି ଶବ୍ଦ ଗୁଡ଼ିକ ଲତା ଶବ୍ଦ ପରି ଚାଲନ୍ତି। ଧନ୍ୟବାଦ।